ରେମୁଣା ବ୍ଲକର ନୁଚିପାଟଣାରେ ବାସସ୍ଥାନକୁ ରାସ୍ତା ଅବରୋଧ ନେଇ ଅଭିଯୋଗ। ବେଆଇନ ଅବରୋଧ ଉଚ୍ଛେଦ ପାଇଁ ଦାବି ଜଣାଇଲେ ଭିନ୍ନକ୍ଷମ ମହିଳା। ରେମୁଣା ବ୍ଲକ ଅନ୍ତର୍ଗତ କୁରୁଡ଼ା ପଞ୍ଚାୟତର ନୁଚିପାଟଣା ଗ୍ରାମର ଭିନ୍ନକ୍ଷମ ମହିଳା ଚମ୍ପାବତୀ ପଣ୍ଡା ନିଜ ବାସସ୍ଥାନକୁ ଯାଇଥିବା ରାସ୍ତା ଉପରେ ବେଆଇନ ଅବରୋଧ ହୋଇଥିବା ଅଭିଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବେଆଇନ ଅବରୋଧକୁ ଉଚ୍ଛେଦ ପାଇଁ ସେ ଦାବି ଜଣାଇଛନ୍ତି। ଚମ୍ପାବତୀଙ୍କ ଅଭିଯୋଗ ଅନୁସାରେ ପିତାଙ୍କ ଅନ୍ତେ ବୃଦ୍ଧା ମାଙ୍କୁ ଧରି ପୈତୃକ ବାସସ୍ଥାନରେ ଏକ ଅର୍ଦ୍ଧଭଗ୍ନ ଘରେ ସେ ରହୁଛନ୍ତି। ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ଏକ ପକ୍କା ଗୃହ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଛି। ତାଙ୍କ ବାସସ୍ଥାନକୁ ସଂଯୋଗ ହୋଇଥିବା 18 ନମ୍ବର ଖାତାର 173, 177, 181 ଓ 182 ପ୍ରଭୃତି ପ୍ଲଟରେ ଥିବା ଘରୋଇ ରାସ୍ତାକୁ ନୁତିପାଟଣା ଗ୍ରାମର ଭାସ୍କର ପାଣିଗ୍ରାହୀ ଜୋର ଜବରଦସ୍ତ ଅବରୋଧ କରି ରଖିଛନ୍ତି। ରାସ୍ତା ଉପରେ ଗୃହ ନିର୍ମାଣ ସହ ସମ୍ପୃକ୍ତ ରାସ୍ତାଟିକୁ ସମ୍ପୂର୍ଣ୍ଣ ସଙ୍କୁଚିତ କରିଦେଇଛନ୍ତି, ଫଳରେ ତାଙ୍କ ବାସସ୍ଥାନକୁ କୌଣସି ଗାଡ଼ି ଆସିବା ସମ୍ଭବ ହୋଇପାରୁନଥିବା ଚମ୍ପାବତୀ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ଘର ନିକଟକୁ ଆମ୍ବୁଲାନ୍ସ କିମ୍ବା ଫାୟାର ଗାଡ଼ି ଆସିବା ଅସମ୍ଭବ ହୋଇପଡ଼ିଛି। ଆର୍ଥିକ ଅଭାବ ସତ୍ତ୍ୱେ ସେ ଆବାସ ଯୋଜନାର ଗୃହ ନିର୍ମାଣ ପାଇଁ ପ୍ରସ୍ତୁତ ହୋଇଥିଲେ ବି କୌଣସି ନିର୍ମାଣ ସାମଗ୍ରୀ ଆଣିପାରୁନାହାନ୍ତି। ଶ୍ରୀ ପାଣିଗ୍ରାହୀ ରାସ୍ତା ଉପରେ ଲୁହାଗେଟ୍ ଲଗାଇ ତାଙ୍କ ଯିବା ଆସିବା ବନ୍ଦ କରିଦେଇଥିବା ବେଳେ ବାରମ୍ଭାର ଅଭିଯୋଗ ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସେହି ଗେଟ୍କୁ ଉଚ୍ଛେଦ କରାଯାଇଛି। ସେ ରହୁଥିବା ଘରଟି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିବାବେଳେ ଆବାସ ଯୋଜନା ପକ୍କା ଘର ନିର୍ମାଣ ହୋଇନପାରିଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧମୁକ୍ତ ପାଇଁ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନେବାକୁ ଚମ୍ପାବତୀ ନିବେଦନ କରିଛନ୍ତି। ମୁଁ ଆଜ୍ଞା ଭିନ୍ନକ୍ଷମ ଜଣେ, ମୋ ମା ବିଧବା, ମୋ ମା ହେଉଛନ୍ତି 80 ବର୍ଷର ବିଧବା ଲୋକ। ଆଜ୍ଞା ଛୋଟ ମୁଁ ମୋ ବାପା ମରିଯାଇଛନ୍ତି, ମୁଁ ଆଉ ମୋ ମା ଆମେ ଦୁଇ ଜଣ ଆମେ ଘରେ ରହୁଛୁ। ମୋ ଘର ଆଜ୍ଞା ଭାଙ୍ଗି ଯାଇଛି, ଆପଣମାନେ ସବୁ ଦେଖିଲେ। ମୁଁ ପଲିଥିନ୍ ଟାଙ୍ଗିକି ସରକାରଙ୍କ ତରଫରୁ ମିଳିଥିବା ଯେଉଁ ବର୍ଷା ଯେଉଁ ହେଲା ଫାଇଲିନ୍ ନା କ'ଣ ଗୋଟେ, ସେଇଥିରେ ଆଜ୍ଞା ମୋ ଟିଣ ଛପର ଘର ଉଡ଼ି ଯାଇଥିଲା। ସେଇଥିରେ ସରକାରଙ୍କ ସହାୟତାରେ ଯେଉଁ ମିଳିଥିଲା ପଲିଥିନ୍, ସେ ପଲିଥିନ୍ ଖଣ୍ଡେ ପକେଇକି ରହିଛି। ମୋର ସବୁ ଘର ଗୋଟେ ଗୋଟେ ଭାଙ୍ଗିଗଲା ଧୀରେ ଧୀରେ ବର୍ଷା ହେଇକି। ଗୋଟେ ରୁମ୍ରେ ରହୁଛେ, ଯେଉଁ ରୁମ୍ଟା ବି ରହୁଛେ ସେଇଟା ବି ମାଉଁସ ଠେକଣା ଦିଆହେଇଛି। ସେଇ ଘର ବି ବର୍ଷା ଏବେ ଯେଉଁ ଅଦିନିଆ ବର୍ଷା ହେଉଛି, ସେଇ ବର୍ଷାରେ ବି ଆଜ୍ଞା ମୋ ଘର ପାଣି ପଡ଼ୁଛି। ଯେଉଁଦିନ ବର୍ଷା ହେଉଛି ମୋ ବୁଢ଼ୀ ମାମୁଁ ଆମେ ସେଇ ମାନେ ସେଇ ସେଇ ବର୍ଷା ଘରେ ବି ଆଜ୍ଞା ଆମେ ସେଇ ଧୀରିକିନା ଆମେ ସେଇ ବର୍ଷାରେ ରହୁଛେ। ତେଣୁ ମୁଁ ସରକାରଙ୍କ ଆବାସ ଯୋଜନାରେ ମୋତେ ଘର ଖଣ୍ଡେ ଆଜ୍ଞା ମିଳିଥିଲା। ଯଦି ମୋତେ ଘର ଆଜ୍ଞା ମିଳିଥିଲା, ସେଇ ଘର କରିବା ପାଇଁ ଆମର ଯେଉଁ ଇଜିମାଇଲ୍ ରାସ୍ତା, ପ୍ରଥମେ ଏଇ ଯେଉଁ ରାସ୍ତାଟା ମାନେ ଆମର ଯେଉଁ ଇଜିମାଇଲ୍ ରାସ୍ତା, ଘରୋଇ ରାସ୍ତା, ମୁଁ ସରକାରଙ୍କୁ ଅନୁରୋଧ କରିଥିଲି। ସେମାନେ ଡିମାରେକ୍ସନ୍ କରିଲେ ଆଜ୍ଞା ତହସିଲଦାର, ମୁଁ ଯେଉଁ ଇଏରେ ଯେମିତି ଯିବା କଥା ଡିମାରେକ୍ସନ୍ କରିବା ପାଇଁ ତହସିଲଦାରକୁ ଆବେଦନ କରିବା କଥା ମୁଁ କରିଥିଲି। ଥରେ ନିଅ, ଦୁଇ ଥର ନିଅ, ଆଜ୍ଞା ତିନିଥର ଆଜ୍ଞା ଡିମାରେକ୍ସନ୍ ହେଲା। ଡିମାରେକ୍ସନ୍ ହେଲା ପରେ ଆମ ଘରର ରାସ୍ତା ଭାସ୍କର ପାଣିଗ୍ରାହୀ, ମାନସ ପାଣିଗ୍ରାହୀ, ମାନସ ପାଣିଗ୍ରାହୀ ଜଣେ କନେଷ୍ଟବଳ ଅଛନ୍ତି ଆମର ବାଲେଶ୍ୱର ଏସ୍ପି ପାଖରେ, ଯେହେତୁ ତା ପୁଅ କନେଷ୍ଟବଳର ଅଛି, ତା ପାଖରେ ପଇସା ଅଛି, ପୁଲିସ ପାୱାର ଅଛି, ସେଇ ଇଏରିକିନା ସେ କ'ଣ କଲେ ଆମକୁ ଯିବାକୁ ଯିବାକୁ ଆଗରୁ ପ୍ରଥମେ ବିଲକୁଲ ସେ ଯିବାକୁ ଯାଉନଥିଲେ, ପିଟୁଥିଲେ, ମାରୁଥିଲେ। ମୋ ବାପାଙ୍କୁ ବି ଆଜ୍ଞା ପିଟିକି ଆଜ୍ଞା ପାରାଲିସିସରେ ପକେଇଦେଲେ, ମୋ ବାପା ବି ଚାଲିଗଲେ। ମୋ ବାପା ଗଲା ପରେ ମୁଁ ଗାଁ ଲୋକଙ୍କୁ ଡାକିଲି, ଗାଁ ଲୋକଙ୍କୁ କହିଲି ଆଜ୍ଞା ହଉଛି ମୋ ଘରର ଘରର ରାସ୍ତା ନାହିଁ, ମୁଁ ଲୋକଙ୍କ ଘର ଦେଇକି ଆ ତା ଘରର ଦେଇକି ରାସ୍ତା ଯାଉଛି। ଯୋଉ ଲୋକଙ୍କ ଘର ଦେଇକି ରାସ୍ତା ଯାଉଛି ସେଇ ଟିକେ ରାସ୍ତାରେ ବି ବର୍ଷା ଦିନ ହେଲେ କାଦୁଅ ହଉଛି। ମୁଁ ମୋ ଗାଡି କି ସାଇକେଲ ନେଇକି ଲୋକଙ୍କ ଘର ଯେ ମୋ ରାସ୍ତା ଥାଇତେ ଯାଇତେ, ମୋ ବାପା ଜେଜେବା ରାସ୍ତା ଥାଇତେ ଯାଇତେ, ମୁଁ ଲୋକଙ୍କ ଘର ଦେଇକି ରାସ୍ତା କେନେ ଯିବି, ସେମାନଙ୍କ କଥା ଶୁଣିବି ମୁଁ? ଦେଖି ମୁଁ ସରକାରଙ୍କୁ ଅନୁରୋଧ କଲି, ଜିଲ୍ଲାପାଳ ଆମର କେ ସୁଦର୍ଶନ ସାର ଦେଲେ, ତାଙ୍କୁ ମୁଁ କହିଲି, ସେମାନେ ଡିମାରେକ୍ସନ ପାଇଁ ଗଲେ। ଇଏ ପୁଲିସ ତା ପାଖରେ ପଇସା ଅଛି, ତା ବାପାର ପ୍ରବଳ ପଇସା ଅଛି ଆଜ୍ଞା, ଡିମାରେକ୍ସନକୁ ବହୁତ ଥର ସେମାନେ ମାନେ ବନ୍ଦ କରା କରିଲେ। ମୁଁ କେ ସୁଦର୍ଶନ ସାର ଜିଲ୍ଲାପାଳ ଥିଲେ, ମୁଁ ତାଙ୍କୁ ଯାଇକି ଅନୁରୋଧ କଲି, ସିଏ କ'ଣ କଲେ ଡିମାରେକ୍ସନ କରାଇଦେଲେ। ଡିମାରେକ୍ସନ କରାଇ ସାରିଲା ପରେ ସିଏ ତିନିଥର ଆଜ୍ଞା ଡିମାରେକ୍ସନ ହେଲା, ମାନେ ପାଖାପାଖି 6-7 ଜଣ ତହସିଲଦାର ଆସିକି ଡିମାରେକ୍ସନ କରାଇଛନ୍ତି। ଡିମାରେକ୍ସନ ରିପୋର୍ଟଟା ଅଛି, ମୁଁ ଆପଣଙ୍କୁ ବି ଦେଇଦେବି। ତାପରେ ସିଏ ଯେତେବେଳେ ଛାଡ଼ି ଡିମାରେକ୍ସନ ସରିଗଲା ପରେ ସେମାନେ ବାଡ଼ ଖୋଲି ଦେଇଯିବେ, ସେ ଗୋଟେ ପଟ ବାଡ଼ ଘେରି ଦେଉଥିଲା, ଗୋଟେ ପଟ ଗେଟ୍ ଲଗେଇକି ଚାବି ପକେଇ ଦେଉଥିଲା। ଯୋଉ ପଟ ବାଡ଼ ଥିଲା ସେଇ ବାଡ଼ଟାକୁ ସେମାନେ ଆସିଲେ, ତାପରେ ଜବରଦଖଲ ଆଜ୍ଞା ଉଚ୍ଛେଦ ହେଲା। ପୁଣି ମୁଁ ଜିଲ୍ଲାପାଳକୁ ଯାଇକି ଲେଖାଦେଲାର ଆମର କେ ସୁଦର୍ଶନ ସାର ଗଲା ପରେ ଆମର ଦତ୍ତାତ୍ର ଭାଉ ସାହୁ ସିନ୍ଦେ ସାର ଆସିଥିଲେ ଜିଲ୍ଲାପାଳ ହେଇକି, ନୂଆ ଜିଲ୍ଲାପାଳ ସିଏ ଆଜ୍ଞା, ମୁଁ ତାଙ୍କୁ ଯାଇକି ଗୁହାରି କଲାରୁ ସିଏ କ'ଣ କଲେ ଏଭିକ୍ସନ କରା କରେଇଲେ। ଯୋଉଦିନ ଏଭିକ୍ସନ କରା କରେଇଲେ ସେଦିନ ତା ରାସ୍ତା ଉପରେ ସିଏ ଆଜ୍ଞା ରାସ୍ତା ଉପରେ ମାଟି ଘର ପକ୍କା ଘର କରିଛି, ଗେଟ୍ ବି ବସେଇଛି। ସେଇ ଯୋଉ ଗେଟ୍ଟା ବସେଇଛି
मोर अभिजोग थिला जे कि से गेटटा उठे दियो जे जत तार गुलगुडा घर करछि करथा मोर किछ असुविधा नै जे गेटटा करछि गेटटा उठे दियो आ जो रास्ता आछि से रास्तार मते दिया जाउ जिबा पई नन तार अपोजिट साइड रास्ता भी होछि मते दिया जाउ सी अगर तांकरि अगर से दिन कमिटमेंट करले से बाडाटा गै उठे देले कि गेट उठेले नै कि ता घर बांगिले नै कि किछ बांगिले नै तांको कहि दे गेले समान समाधान करियो बोली गोटे कॉम्प्रोमाइज करिया पई कहले छोटा तमे जिबा आसिया पई दबो आ जे मोर 40 कोटि रास्ता दुई दुईटा डम्फर आसला बले मगर गु रास्ता अतः जब मुझे फिर भी मुझे राजी है कि गुट्टे 407 गाड़ी जी बाबा इन रास्ता में डला जाए जो उसे 407 गाड़ी का एक टक भी सियागिया अटके लम बाली गाड़ी आसी मुझे अपन को देखे देंगे घूरे देजी बाली गाड़ी घूरे दला इट्टा गाड़ी घूरे दला मुझे सरकार को अनुरोध करुची जो मानकर घर नहीं ताको घर दौंती जो मानकर जगह नहीं सरकार दौर जो मान रास्ता भी नहीं दौर जेहेतु मुझे भिन्नक्षम आईन अच्छी वसुंधरा योजना रास्ता मिले मोर तो मो निजस्व रास्ता अच्छे मो बापा जेजा रास्ता ता पुआ पुलिस चाकरी करके पैसा अच्छे पावर अच्छी मत कौन मो घर को रास्ता मिलवनी मत डिस्ट्रिक्ट मजिस्ट्रेट उपजिला कुलनाल सर थे सी आज अर्डर कर दिए मो घर को रास्ता बारे 133 गोटे अर्डर होती अर्डर मूल के मैंने जानुरी 3 रु आज अर्डर है आज पर्यटन कार्यकारी होना जेहेतु सार पलिगल नुआ सार भी आसिक जॉइन कर प्रथम सर तक मुझे अवगत करी से तीन थर आज घर को आसे माने चिंता करूँ जो आईएस रैंक सर तक हाथ जोड़ी रिक्वेस्ट करुआटा घर भागी आगे गोटे काम करते तुम्हें जब तुम पक्का घर कर ठीक अच्छे घर करता मटी घर तो अच्छे मटी घर पिंडा देखिए तुम भागी देखिए से छुआटा को रास्ता दि गवर्नमेंट को कहीकि गवर्नमेंट रुक रास्ता खुले देनी सर तीन थर कहे कंप्रोमाइज करने डाकिले आज्ञा तार एत घमंड गर्व एत अहंकारी पैसा पाई आता पुआ पुलिस चाकरी करी आज्ञा से सार कथ को शुणिलानी जो डिमार्केशन जो मत अर्डर मिली मजिस्ट्रेट पावर अर्डर टा जो जे मो घर भांगी रास्ता दिजा बोली उपजिला 29 तारीख दिन आसिक गेट टाक भांगी जाती जोटा से आंशिक मत जो निटा मिले आंशिक मुझे गरीब छुआटा मोर भी देह बहुत खराब अच्छे मुझे रास्ता देखे जाऊँच मो माँ बुढ़ा है मोर भी ताप्रति किसी कर्तव्य अच्छे सी भी मोटे मतलब मो चाकरी भी प्राइवेट रही से लोकटा मो चाकरी पलि मो माँ को भल मंद भी खुआ भी पारूनी जो समस्ते सी समस्त मो माँ को भी पूरी भी बुले तो नहीं जापारूनि सी कत दिन बचे मोर कौन किसी आशा नहीं करने तेनाली मोर सरकार को अनुरोध मत मो रास्ता भूल की दि जाओ मो घर को मत मो रास्ता दि जाओ मो घर करमी मो घर मांगी जाइए।